ଭାଇନା ବିନା ଇନଭିଟେସନରେ କେବେ ଅଜଣା ଲୋକର ବାହାଘର ଭୋଜି ଭିତରେ ପଶିକି ଖାଇଛ ନା? ଯଦି ଖାଇନ ତାହେଲେ ଭିଡିଓଟା ଏଣ୍ଡ ଯାଇ ଦେଖ। ବିନା ଧରା ପଡିକି କେମିତି ପର ଭୋଜିରୁ ପେଟେ ଖାଇକି ବାହାରିବ ସେ ଟ୍ରିକ୍ଟା ବତେଇଛି। ଭୋଜି ଭିତରେ ଏଣ୍ଟର କଲା ବେଳେ କେବେ ଚୋର ମାନଙ୍କ ପରି ଡରି ଥରିକି ପଶିବନି। ନିଜ ବୋପା ବାହାଘର ଥିଲା ପରି ଏକା କନଫିଡେନ୍ସରେ ପଶିକି ଯିଏ ସାମ୍ନାରେ ପଡିଲା ତାକୁ କୁଣ୍ଢେଇ ପକେଇବ। ଏମିତି କୁଣ୍ଢା କୁଣ୍ଢି ହେଲେ ସାଇଡରେ ଅନ୍ୟ ଲୋକ ଯାହା ଥିବେ ସେମାନେ ଭାବିବେ ବୋଧେ ଆଙ୍କର ଜଣାଶୁଣା ଲୋକଟେ କିଏ ଆଇଛି ଆଉ। ଆରେ କିଏ ରେ ଭାଇ ତୁ? ଆରେ ତୁ ବଣ୍ଟି ନାଇଁ କିରେ? ଭୁଲରେ ବି ବର କନ୍ୟାଙ୍କ ଷ୍ଟେଜ ପାଖକୁ ଯିବନି। ପୁରା ଧ୍ୟାନ ତମର ସେଠି ରଖିବ ଯୋଉଠି ଖାଇବା ସର୍ଭ ହଉଥିବ। ଭାଇ ଆମ ଟିକେ ଦେଖୁନି, ଖାଇବା ଷ୍ଟାର୍ଟ କରିଦବା କି? ଚୁପ ମୂର୍ଖୁଣୀ, ଟୋକି ଧରା ପକେଇବା ଯେ। ଏବେ ଭୁଲରେ ବି ପଶୁ ପଶୁ ଖାଇବା ଷ୍ଟାର୍ଟ କରିଦବନି। ଆଗ ଯାଇକି ଚେକ୍ କରିବ ଭୋଜିରେ ମଟନ ହେଇଛି ନା ନାହିଁ, ନହେଲେ ଶଳା ଏତେ ରିସ୍କ ନେଇକି ଭିତରକୁ ଆସିବୁ କଣ ପନିର ଖାଇବା ପାଇଁ? ହଁ, ଯଦି ପନିରଟା ଆମ ରାଉରକେଲାର ଫ୍ରେଶ ପନିର ଆଉଟଲେଟ୍ରୁ ଆସିଥାନ୍ତା ତାହେଲେ ପେଟେ ପେଟେ ଖାଇଦେଇଥାନ୍ତା। କାହିଁକି ନା ରାଉରକେଲାର ନମ୍ବର ୱାନ୍ କ୍ୱାଲିଟିର ପନିର ବାସ୍ ଏଠି ହିଁ ମିଳିବ। ପୁରୋହିତ ମାର୍କେଟ କମ୍ପ୍ଲେକ୍ସ କଚେରୀ ରୋଡ ରାଉରକେଲା। ସମସ୍ତେ ଏଠୁ ଆଗା ପନିର କିଣିବ ରେ। ଭଉଣୀର ରିଆକ୍ସନ ଦେଖିକି ଲାଗୁଛି ମଟନଟା ହେଇଛି ବୋଧେ ଆଉ। ଖାଇବା ଷ୍ଟଲରେ ଭିଡ ନ ବଢିବା ଯାଏ ତମକୁ ଆଇସକ୍ରିମ ଖାଇକି ଟାଇମ ପାସ୍ କରିବାକୁ ପଡିବ। ଭାଇ ଧର ଧର, ଆଉ ଡେରି କରନି, ଚାଲ ନେ ଧର। ଆରେ ଟିସୁ ଧର ରେ। ହଉ ଏବେ ଜଲ୍ଦି ଜଲ୍ଦି ପ୍ଲେଟ ଭର। ଆରେ ଚାମଚ ଚାମଚ ପରେ ନେବା ରେ, ପ୍ଲେଟଟା ଖାଇବା ଜିନିଷରେ ଭର। ଆବେ ମୂର୍ଖୁଣି, ପିଆଜ କାକୁଡି ଖାଇବ ଗାଇଛୁ କିଲୋ? ମେନ କୋର୍ସ ଆଡକୁ ଚାଲ। ହଁ ରେ ଚାଲ ଚାଲ ଚାଲ, ଶଳା ଭୋକିଲା ଏଠୁଆ ଖାଇ ସାରିଲାଣି, ଆବେ ପ୍ଲେଟ ତ ଭରେ ଆଗ। ଭାଇ ଆ ପଛରେ ଛିଡ଼ାଇ ପଡ଼େ। ହଁ ଭାଇ, ପୁରୀ ଦିଟା ଦେଲ? ଆରେ ଆଉ ଗୋଟେ ଦିଅ ଭାଇ। ନା ଶଳା, ଦିଟା ମାଗିଲେ ଦିଟା ଗା ଦଉଛି କୁସୁକୁଟା। ଏତିକି ଟିକେ କଣ ଆଣିଛୁ ରେ? ଦେଖ ମୋ ପ୍ଲେଟ ଓଭରଫ୍ଲୋ ହେଲାଣି। ନାନୀ ଜାଣିଛ ଏ ବୋ ପ୍ଲେଟ ଯେ ବାହୁଛି, ଛୁଆ ବେଳେ ମୋ ମୁଣ୍ଡରୁ ଉଙ୍କୁଣି କାଢୁଥିଲା, ଏମିତି ବେଷ୍ଟ ଫ୍ରେଣ୍ଡ ଥିଲା ମୋର। ଭାଇ ତୁ ବିଶ୍ୱାସ କରିବୁନି, ଏ ଯୋଉ ବର ପିଲାଟା ଚଡି ପିନ୍ଧିକି ଆମେ ସ୍କୁଲ ଯାଉଥିଲୁ ପିଲାବେଳେ, ଦେଖ ଆଜି କେମିତି ବାହୁଛି ଟୋକା। ଜଲ୍ଦି ଖାବେ, ସେକେଣ୍ଡ ରାଉଣ୍ଡ ବି ଯିବାର ଅଛି। ସେକେଣ୍ଡ ଟାଇମ ଯିବା ଆଗରୁ ଧ୍ୟାନ ରଖିବ ମୁହଁରେ ଝାଳ ଯେମିତି ହଉନଥିବ, ନହେଲେ ଧରା ପଡିବା ଚାନ୍ସେସ ବଢିଯିବ ରେ ବାପା। ଶଳା ଏତେ ନର୍ଭସ ମୁଁ ମୋ ବାହାଘର ଦିନ ବି ନଥିଲି। ଭାଇନା ତମକୁ ଯାହା ଇଚ୍ଛା ତା ଦେଇଦିଅ, କିଛି ଯଦି ବଳି ପଡିଛି ସେଇଟା ବି ଦେଇଦିଅ, ଚଳିବ। ବଞ୍ଚିଗଲି ଶଳା। ଭାଇ ସେ ଦିଟାକୁ ତୁ ଡାକିଛୁ କିରେ? ନାଇଁ ତ। ଏକ୍ସକ୍ୟୁଜ ମି ଭାଇନା, ତମେ କା ତରଫରୁ ଆଇଛ? ଆଚ୍ଛା ମୁଁ? ଆରେ ଆରେ ବରଯାତ୍ରୀ ଆଇଛି। ମ୍ୟାଡାମ ତମେ କା ତରଫରୁ ଆଇଛ? ଆରେ ଝିଅ ମାନଙ୍କ ତରଫରୁ। ସିକ୍ୟୁରିଟି? ଆରେ ଭାଇ ସିକ୍ୟୁରିଟି କାହିଁକି ଡାକୁଛ? ଆବେ ଶଳା, ଏଇଟା ବର୍ଥଡେ ଭୋଜି ଚାଲିଛି ବେ। ଶଳା ଧୋକେବାଜ ଭଉଣୀ ମତେ ସବୁବେଳେ ଏମିତି ଜାଗାରେ ଫସେଇକି ପଳଉଛି। ଆରେ ବାଡ଼େ, ଆରେ ଗୋଟେ ତରିକା ଅଛି, ଏମିତି ବାଡ଼େ ହୋ କିଏ ବାଡ଼ାଓ, ତମକୁ ମନା କରୁନି, ହେଲେ ଜାଗା ଦେଖି ବାଡ଼ାଏ। ଭାଇ ନା ଆଜିର ଭିଡିଓରୁ ଆମକୁ ଏ ଶିକ୍ଷା ମିଳିଲା, ବିନା ନିମନ୍ତ୍ରଣରେ ପର ଭୋଜିରେ ପଶିବା ଆଗରୁ ଫାଷ୍ଟ ଟିକେ ଚେକ୍ କରିବ କି ଏଇଟା ବାହାଘର ଭୋଜି ହଉଛି ନା ବର୍ଥଡେ ଭୋଜି। ତମ ଯୋଉ ଯୋଉ ସାଙ୍ଗମାନେ ବିନା ଇନଭିଟେସନରେ ପର ଭୋଜିରେ ପଶିକି ମାଗଣା ଖାଉଛନ୍ତି ସେମାନଙ୍କୁ ଟିକେ ଟ୍ୟାଗ୍ କଲ, ଦେଖିବା ତାଙ୍କ ମୁହଁ ଯାହା କିନ୍ତି। ଆଉ ଭାଇ ନା ଯୋଉମାନେ ଆମ ଭିଡିଓ ପସନ୍ଦ କରୁଛ ପ୍ଲିଜ ଆମ ୟୁଟ୍ୟୁବ ଚ୍ୟାନେଲରେ ଯାଇକି ବି ସବସ୍କ୍ରାଇବ କରିଦିଅ ୟାର। ଭିଡିଓଟା ଯଦି ପସନ୍ଦ ଆସିଲା ତାହେଲେ ଶେୟାର ବଟନଟାକୁ ଝିକି ଓସାଡିକି ବାଡ଼େଇ ଚାଲ। ଭାଇନା ପୁରା କେରକେରା।